ए जो गरम ହେଉଛି गरमରେ ପଖାଳ ଖାଇବା ପାଇଁ କ'ଣ କରିବା ପାଇଁ ଭାବିଲା ବେଳକୁ ପୋଇପତ୍ର କିଛି ଥିଲା। ତାପରେ ଆଳୁ 2-3ଟା ତାକୁ ସିଝେଇ ରଖିଥିଲି। ସେ ପୋଇପତ୍ରକୁ ପ୍ରଥମେ ଡେମ୍ଫ ଛିଡ଼ାଇ ଭଲ ଭାବେ ଧୋଇ ଧୁଆକି ରଖିଲି। ଆଳୁକୁ ସିଝେଇଥିଲି, ଆଳୁରେ କଟା ପିଆଜ ଲୁଣ ପକାଇ ଚକଟି ଦେଲି। ଆଉ ଗୋଟେ ପାତ୍ରରେ ଅଳ୍ପ ଚୁନା ଗୁଣ୍ଡ, କିଛି ଜିରା ଗୁଣ୍ଡ, ଅଦା ରସୁଣ ପିଆଜ କଞ୍ଚାଲଙ୍କା ଛେଚା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ତାକୁ ଗୋଟେ ବ୍ୟାଟର ବହଳିଆ ତିଆରି କଲି। ତାପରେ ପୋଇପତ୍ରରେ ମଝିରେ ଦେଇ ଯେଉଁ ଆଳୁ ଚକଟା ତାକୁ ଏପଟ ସେପଟ ବ୍ୟାଟରରେ ଗୋଳାଇକି ପ୍ୟାନରେ ତେଲ ଗରମ କରି ତାକୁ ପକାଇ ଭଲ ଭାବେ ଭାଜିଦେଲି। ଆଉ ପଖାଳ ସାଙ୍ଗକୁ ଖାଇବା ପାଇଁ ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ କରି ଥରେ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।